ମହମ୍ମଦ ମୁକିମ୍ ଓ ବିନୋଦ କୁମାରଙ୍କୁ ଜେଲ୍। ଅନୁଚିତ ଅନୁଗ୍ରହ ଦେଖାଇ ଦିଆଯାଇଥିଲା ଋଣ। ଓଆର୍ଏଚ୍ଡିସି ଦୁର୍ନୀତି ମାମଲାରେ ଗୁରୁବାର ରାୟ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ। ଏହି ମାମଲାରେ କଂଗ୍ରେସ ବିଧାୟକ ତଥା ମେଟ୍ରୋ ବିଲ୍ଡର୍ସର ଏମ୍ଡି ମହମ୍ମଦ ମୁକିମ୍, ସେହିପରି ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। 2000 ମସିହାରେ ଋଣ ହାତେଇବା ପାଇଁ ମେଟ୍ରୋ ବିଲ୍ଡର୍ସ ଜାଲ୍ କାଗଜପତ୍ର ଦେଖାଇଥିଲା ଓ କ୍ଷମତା ନଥାଇ ବି ବିନୋଦ କୁମାର କମ୍ପାନୀକୁ ଅନୁଚିତ ଅନୁଗ୍ରହ ଦେଖାଇଥିଲେ। ଏହି ମାମଲାରେ ବିଚାର କରି ଭିଜିଲାନ୍ସ ମୁକିମ୍ ଓ ବିନୋଦ କୁମାରଙ୍କୁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏହାଛଡ଼ା ମେଟ୍ରୋ ବିଲ୍ଡର୍ସର ନିର୍ଦ୍ଦେଶକ ପିୟୁଷ ମହାନ୍ତି ଓ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ରଞ୍ଜନ ମହାପାତ୍ରଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ମେଟ୍ରୋ ବିଲ୍ଡର୍ସକୁ 2000 ମସିହାରେ ଏଭଳି ଅହେତୁକ ଅନୁଗ୍ରହ ଦେଖାଇଥିଲେ ପୂର୍ବତନ ଆଇଏଏସ୍ ବିନୋଦ କୁମାର। 2000 ଜାନୁଆରୀରୁ 2001 ମେ ମାସ ମଧ୍ୟରେ ବିନୋଦ କୁମାର ଓଆର୍ଏଚ୍ଡିସିର ଏମ୍ଡି ଥିଲେ। ସେତେବେଳେ ସ୍ୱସ୍ତି ରଞ୍ଜନ ମହାପାତ୍ର ଓଆର୍ଏଚ୍ଡିସି କମ୍ପାନୀ ସେକ୍ରେଟାରୀ ଥିଲେ। ଜୁନ୍ 24, 2000ରେ ମେଟ୍ରୋ ବିଲ୍ଡର୍ସ 1.5 କୋଟି ଋଣ ଆବେଦନ କରିଥିଲା। ଆବେଦନ ପତ୍ରରେ ଦର୍ଶାଯାଇଥିଲା ନୂଆପଲ୍ଲୀରେ ମେଟ୍ରୋ ସିଟି ପ୍ରୋଜେକ୍ଟ 2 ଅଧୀନରେ 50ଟି ଫ୍ଲାଟ୍ ନିର୍ମାଣ ହେବ। ବିନୋଦ କୁମାରଙ୍କ ନିର୍ଦ୍ଦେଶରେ ସ୍ୱସ୍ତି ରଞ୍ଜନ ଋଣ ଆବେଦନ ଦରଖାସ୍ତ ଯାଞ୍ଚ କରିଥିଲେ। ବିନୋଦଙ୍କ ଅନୁମୋଦନରେ 3ଟି କିସ୍ତିରେ ଦିଆଯାଇଥିଲା 1.5 କୋଟି ଋଣ। କ୍ଷମତା ନଥାଇ ବିନୋଦ କୁମାର 1.5 କୋଟି ଋଣ ଦେଇଥିଲେ। ଋଣ ଦେବା କ୍ଷମତା ଓଆର୍ଏଚ୍ଡିସିର ବୋର୍ଡ ନିର୍ଦ୍ଦେଶକଙ୍କ ପାଖରେ ଥିଲା। ବୋର୍ଡ ନିର୍ଦ୍ଦେଶକଙ୍କ ଅଜାଣତରେ ଲୋନ୍ ଦେଇଥିଲେ ବିନୋଦ କୁମାର। କୌଣସି ଦସ୍ତାବିଜକୁ ଯାଞ୍ଚ କରାଯାଇନଥିଲା। ମେଟ୍ରୋ ବିଲ୍ଡର୍ସ ବିଡିଏ ପ୍ଲାନ୍, ପ୍ରୋଜେକ୍ଟ ଏଷ୍ଟିମେଟ୍ ଓ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଜାଲିଆତି କରିଥିଲା। ବ୍ୟବସାୟ କରିକି ବିରୋଧୀ ଦଳରେ ରାଜନୀତି କରିବା ତାହେଲେ ସବୁ ପ୍ରକାର ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ଇଏ ଗୋଟିଏ ଘଟଣା ଘଟିଛି, ଏତେ ବର୍ଷ ତଳର ଘଟଣା। ଆମେ ଏହାକୁ ଆଇନ ପରିଧି ଭିତରେ ଲଢ଼େଇ କରିବୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ହାଇକୋର୍ଟରୁ ଆମେ ନିଶ୍ଚିତ ରୂପେ ନ୍ୟାୟ ପାଇବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସ ଦ୍ୱାରା ସ୍କାମ୍ର ପର୍ଦ୍ଦାଫାସ ହୋଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ମେଟ୍ରୋ ବିଲ୍ଡର୍ସ ନକଲି କାଗଜପତ୍ର ଦେଖାଇ ଋଣ ଉଠାଇଥିଲା। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ, ପ୍ରୋଜେକ୍ଟ ପାଇଁ ବିଡିଏର ପ୍ଲାନ୍ ଅନୁମୋଦନ, ପ୍ରୋଜେକ୍ଟ ଏଷ୍ଟିମେଟ୍, ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଓ ଏଭଳି ଅନେକ ଡକ୍ୟୁମେଣ୍ଟ ସଠିକ୍ ଭାବେ ଯାଞ୍ଚ ହୋଇନଥିଲା। ଋଣ ଦେବାବେଳେ ଓଆର୍ଏଚ୍ଡିସି ବୋର୍ଡ ଅଫ୍ ଡାଇରେକ୍ଟର୍ସଙ୍କ ନିକଟରେ ଆଦୌ ଉପସ୍ଥାପନ କରାଯାଇନଥିଲା। ଋଣ ଅନୁମୋଦନ ପୂର୍ବରୁ ସାଇଟ୍ ପରିଦର୍ଶନ ବି ହୋଇନଥିଲା। ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ଶ୍ରୀ ବିନୋଦ କୁମାର ଆଇଏଏସ୍ ପୂର୍ବତନ ମ୍ୟାନେଜିଂ ଡାଇରେକ୍ଟର ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ, ମହମ୍ମଦ ମୁକିମ୍ ମ୍ୟାନେଜିଂ ଡାଇରେକ୍ଟର ମେସର୍ସ ମେଟ୍ରୋ ବିଲ୍ଡର୍ସ, ଶ୍ରୀ ଶଶିରଞ୍ଜନ ମହାପାତ୍ର ପୂର୍ବତନ କମ୍ପାନୀ ସେକ୍ରେଟାରୀ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ, ଶ୍ରୀ ପିୟୁଷଧାରୀ ମହାନ୍ତି ଡାଇରେକ୍ଟର ମେସର୍ସ ମେଟ୍ରୋ ବିଲ୍ଡର୍ସ ଏବଂ ମେଟ୍ରୋ ବିଲ୍ଡର୍ସ ପ୍ରାଇଭେଟ ଲିମିଟେଡ଼ଙ୍କୁ ଦଣ୍ଡିତ କରି ସମସ୍ତଙ୍କୁ 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କା ଜରିମାନାର ସଜା ଶୁଣାଇଛନ୍ତି। କୋର୍ଟଙ୍କ ଅନୁସାରେ 2017 ଅକ୍ଟୋବର 31 ସୁଦ୍ଧା ମେଟ୍ରୋ ବିଲ୍ଡର୍ସ ଉପରେ 6,22,25,000ରୁ ଅଧିକ ଟଙ୍କା ବକେୟା ରହିଛି। ମୁକିମ୍ ବିନୋଦ କୁମାରଙ୍କ ସହ ଅନ୍ୟ 3 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କାର ଜରିମାନା କରିଛନ୍ତି କୋର୍ଟ। ଏହା ନହେଲେ ସେମାନଙ୍କୁ ଅଧିକ 6 ମାସ ଜେଲ୍ରେ ରହିବାକୁ ପଡ଼ିବ ବୋଲି କହିଛନ୍ତି କୋର୍ଟ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍। आसी जाएची संबाद ग्रैंड पूजा शॉपिंग फेस्टिवल पावर्ड बाय ग्रैंड बाजार ग्रैंड फूड स्ट्रीट सनसेट डीजे एवं डांडिया फिनाले ऑफ टैलेंट ऑफ ओडिशा एवं होलसेल प्राइसेस रे करंतु शॉपिंग ता सहित प्रति घंटा रे लकी ड्रॉ रे जितिवार मौका अक्टूबर 1 तारीख रु अक्टूबर 5 तारीख सकाळ 11:00 रु राती 10:00 ग्रैंड बाजार रे इवेंट आरंभ होची संध्या 5:00 रु।